ରାଜ୍ୟରେ ଅସୁରକ୍ଷିତ ବନ୍ୟଜନ୍ତୁ ବଜ୍ରକାପ୍ତ ସହ ଶିକାରୀଙ୍କ ଟାର୍ଗେଟରେ କଲରା ପତରିଆ ବାଘ। ଦୁଇ ବର୍ଷରେ ଧରା ହେଲାଣି 24 ଚମଡ଼ା। ଖୋଲା ପଡ଼ିଛି ଜଙ୍ଗଲ, ବେଧଡ଼କ ବୁଲୁଛନ୍ତି ଶିକାରୀ। ବିଦେଶରେ ଚମଡ଼ା ଚାହିଦା ଯୋଗୁଁ ରାଜ୍ୟରେ ଚାଲିଛି ବେଆଇନ ବାଘ ଶିକାର। ଗତକାଲି ମୟୂରଭଞ୍ଜର ବେତନଟି ଅଞ୍ଚଳରୁ ଦୁଇଟି କଲରା ପତରିଆ ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟେଟ। ଡିଲ୍ ପାଇଁ ଜଗି ବସିଥିବା ଦୁଇ ମିଡିଲ୍ ମ୍ୟାନ୍ ପ୍ରଶାନ୍ତ ମହାନ୍ତି ଓ ଗୋରା ବିନ୍ଧାଣୀଙ୍କୁ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ଶିମିଳିପାଳ ଅଞ୍ଚଳରେ ଶିକାର କରାଯାଇଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ମୁଖ୍ୟ ଶିକାରୀକୁ ଧରିପାରିନି ପୁଲିସ। ଜବତ ବାଘ ଛାଲ କେତେ ଟଙ୍କାରେ ଡିଲ୍ ହେଉଥିଲା ଓ କାହାକୁ ବିକ୍ରି କରାଯାଇଥାନ୍ତା ତାହାର ଖୋଲତାଡ଼ କରୁଛି ଏସ୍ଟେଟ। ଦୁଇଟା ବାଘ ଛାଲ କଲରା ପତରିଆ ବାଘ ଛାଲ ଧରିକିରି ସେମାନେ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ ହେଉଥିଲେ। ଏ ଖବର ପାଇକିରି ତତ୍କ୍ଷଣାତ୍ ଆମର ଏସ୍ଟିଏଫ୍ ଟିମ୍ ସେଠି ରେଡ୍ କଲା। ରେଡ୍ ପରେ ସେ ଦୁଇ ଜଣ ଲୋକକୁ କାବୁ କଲେ। ଏ ଦୁଇ ଜଣ ଯାକ ମିଡିଲ୍ ମ୍ୟାନ୍ ଥିଲେ। ସେ ଦୁଇ ଜଣଙ୍କୁ କାବୁ କଲେ ଏବଂ ତାଙ୍କ ପାଖରୁ ଦୁଇଟା କଲରା ପତରିଆ ବାଘ ଛାଲ ଜପ୍ତି କରାଗଲା। ତା ସହିତ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ମଧ୍ୟ ଜପ୍ତି କରାଗଲା। ସେପଟେ ନିଜର ଅପାରଗତା ପଦାରେ ପଡ଼ିବା ପରେ ଚେଇଁ ଉଠିଛି ବନ ବିଭାଗ। ଅଧିକ କଲରା ପତରିଆ ବାଘ ଦେଖାଯାଉଥିବା ସ୍ଥାନ ଚିହ୍ନଟ କରାଯିବା ସହ କଲରା ପତରିଆ ବାଘ ଗତିବିଧି ଉପରେ ନଜର ରଖିବାକୁ ଡିଏଫ୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଲରା ପତରିଆ ଦେଖାଯାଉଥିବା ଅଞ୍ଚଳରେ ଅଧିକ ବନ କର୍ମଚାରୀ ମୁତୟନ ସହ ସେମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ସେହିପରି ଓଡ଼ିଶାରେ ବାଘର ଡିଏନ୍ଏ ପ୍ରୋଫାଇଲିଂ ପାଇଁ ଓୟୁଏଟି ସହ ମିଳିତ ଭାବେ ନୂତନ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯୋଜନା କରିଛି ବନ ବିଭାଗ। ବାଘ ଚମଡ଼ାର ଯାଞ୍ଚ ପାଇଁ ବାଘଙ୍କ ସଂଖ୍ୟା ସହ ଡିଏନ୍ଏ ସାମ୍ପୁଲ ଆଣି ଡାଟାବେସ୍ ପ୍ରସ୍ତୁତ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ କଲରା ପତରିଆ ବାଘର କେସ ଗୁଡ଼ାକ ଯେଉଁ ଆସୁଛି ତା ପାଇଁ ଆମର ତାଙ୍କର ଟ୍ରେନିଂ ଗୋଟେ କରିଛୁ। ତାପରେ ସେ ଏରିଆରେ ତାଙ୍କର ପପୁଲେସନକୁ ମନିଟର କରିବା ପାଇଁ ଆମେ କ୍ୟାମେରା ଟ୍ରାପ୍ ଗୁଡ଼ାକ ସେଠି ସେଟ୍ କରିଛୁ। ତାପରେ ତୃତୀୟ ଜିନିଷ ଯେଉଁଟା ଆମର ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥ ଅଛି ଓୟୁଏଟିରେ, ତାଙ୍କ ସାଙ୍ଗରେ ଆମେ ମିଶିକରି ଗୋଟେ ପ୍ରୋଜେକ୍ଟ ଆମେ ଟେକ୍ଅପ୍ କରୁଛୁ। ତାଙ୍କର ଆମେ ଯେଉଁ ଡିଏନ୍ଏ ପ୍ରୋଫାଇଲିଂ କରିକି ରଖିବା। ରାଜ୍ୟରେ ମହାବଳ ବାଘ ସଂଖ୍ୟା କମୁଥିବା ବେଳେ ତାଙ୍କ ସ୍ଥାନ ନେଉଛି କଲରା ପତରିଆ ବାଘ। ହେଲେ ଛାଲ ପାଇଁ ରାଜ୍ୟରେ ଚାଲିଥିବା ବେଧଡ଼କ ଶିକାର କଲରିଆ ପତରିଆକୁ ମଧ୍ୟ ଲୋପ କରିଦେବା ଭଳି ଅନୁମାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।